କୋଟି କୋଟି କର୍ଣ୍ଣ ଶୈଲ୍ୟ ନୋହିବେ ମୋ ସମତୁଲ ତୁଲ୍ୟ ନାହିଁ ତାହାଙ୍କର ଏକ ବାଣକୁ କ୍ଷଣକରେ ଜିତିବି ରଣ ତୁହି ଥିଲେ ନାହିଁ ଯମକୁଟର ଠିକ୍ ଏପରି କିଛି ସଂଳାପ କର୍ଣ୍ଣବଦ୍ଧ ଗୀତିନାଟ୍ୟରେ ଅର୍ଜୁନ କୃଷ୍ଣଙ୍କୁ କହିଥିଲେ ଏହି ଦୃଶ୍ୟର କିଛି କିଛି ପୁନରାବୃତ୍ତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ରଙ୍କ ଶବ୍ଦଭେଦୀ ତୀରରେ ପଛଘୁଞ୍ଚା ଦେଲାଣି ଶଙ୍ଖ ବାହିନୀ ଆଠଗଡ଼ ମୈଦାନରୁ ସିଧା ନବୀନ ବାବୁଙ୍କୁ ଟାର୍ଗେଟ ମୋଦି ପଇସା ଦେଉଛନ୍ତି କିନ୍ତୁ ନବୀନ ସରକାର କାମ କରୁନାହାନ୍ତି 2019ରେ ମରିଯାଇଥିବା ପଞ୍ଚେଇଦେଇଙ୍କୁ 2023ରେ ଆବାସ ଘର ଦେଇଛି ବିଜେଡି ସରକାର କୁସୁମପୁରର ଟୁନା ମଲ୍ଲିକଙ୍କ ଆବାସ ଟଙ୍କା ଗାଏବ ହୋଇଯାଉଛି ଖୁଣ୍ଟାକଟା ଗାଁର ଶ୍ରୀମତୀ ପଞ୍ଚାଇ ଦେଇ 19 ମସିହାରୁ ମଲାଣି ତାଙ୍କ ନାଁରେ ଏହି ବର୍ଷ ଘର ଆସିଛି ଦିନକୁ 9000 ଘର ହେବା କଥା କିନ୍ତୁ ବିଜେଡି ସରକାର କରୁଛି ମାତ୍ର 32ଟି ଘର 9000 ଘର ବନେଇବା ପାଇଁ ନରେନ୍ଦ୍ର ମୋଦି ପଇସା ବାନ୍ଧିଲେ ଦିନକୁ ଏଠିକାର ମୁଖ୍ୟମନ୍ତ୍ରୀଙ୍କର ବିକାଶ କୁଆଡ଼େ କରୁଛନ୍ତି ଆଜି 9000 ବଦଳରେ 32ଟି ଘର ବନୁଛି ଇଏ ଫଟୋ ଛପାଉଛନ୍ତି ଆମେ କୁଆଡ଼େ ନୂଆ ଓଡ଼ିଶା କରିବୁ ଜଳସେଚନ ପାଇଁ ବିଶ୍ୱ ବ୍ୟାଙ୍କ ଓ ଜାପାନଠାରୁ ଋଣ କରିଛି ବିଜେଡି ସରକାର ଏଥିପାଇଁ ଓଡ଼ିଆଙ୍କ ମୁଣ୍ଡରେ ଜଣପିଛା ଋଣ ପ୍ରାୟ 10ରୁ 15 ହଜାର କିନ୍ତୁ ଜଳସେଚନର ସମସ୍ୟା ଦୂର ହୋଇପାରୁନି ଜାପାନରୁ ଆଉ ବିଶ୍ୱ ବ୍ୟାଙ୍କରୁ ଓଡ଼ିଆ ଓଡ଼ିଶା ସରକାର ଲକ୍ଷାଧିକ କୋଟି ଟଙ୍କା ଋଣ କରିଛନ୍ତି ପ୍ରତି ଓଡ଼ିଆର ମୁଣ୍ଡ ପିଛା ଏହି କେନାଲ ପାଇଁ ମୋଦି ସରକାର 57 ଲକ୍ଷ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଅନୁଦାନ ଦେଲେ କିନ୍ତୁ ଗାଁ ଗଣ୍ଡାରେ ଆଜି ଯାଏ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିଲାନି ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଇସା ଦେଲେ 57 ଲକ୍ଷ ଘରକୁ ପିଇବା ପାଣି ପାଇଁ ପଇସା ଦେଲେ ପଇସା କୁଆଡ଼େ ଗଲା କିଏ ଜବାବ ଦେବ ଏଇଟା ଅଭିଯୋଗ ନା ନାହିଁ ଇଏ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଓଡ଼ିଶା ସରକାର ତାର ଜବାବ ଦେବା ପାଇଁ ପଡ଼ିବ ମୋଦି ପଠାଇଥିବା ମା ମାନଙ୍କ ପାଇଁ ପଇସା କୁଆଡ଼େ ଗଲା ସମବାୟ ବ୍ୟାଙ୍କ ଦୁର୍ନୀତି ବିଷୟରେ ଭାରତରେ ଚର୍ଚ୍ଚା ଓଡ଼ିଆଙ୍କୁ ଚାକିରି ନାହିଁ ଯଦି ଅଛି କାହାକୁ ଅଛି ବୋଲି ସିଧା ପ୍ରଶ୍ନ ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶା ବିକଶିତ ତେବେ ଓଡ଼ିଆ ଯୁବକ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି ଏମିତି କିଛି ଗୁମର ପିଟା କଥା କହି ନବୀନ ସରକାରଙ୍କୁ କାଠଗଡ଼ାରେ ଆଣି ଠିଆ କଲେଣି ଧର୍ମେନ୍ଦ୍ର ଡାଟା ଗୋଟି ଗୋଟି କରି ରଖିଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାର ଦେଉଛି କେତେ ଓ ଓଡ଼ିଶା ସରକାର କରୁଛି କେତେ ଓଡ଼ିଆ ଲୋକଙ୍କ ବିରୁଦ୍ଧରେ ଇଏ ଏକ ଷଡ଼ଯନ୍ତ୍ର ମୋଦି ପଇସା ଦେଲେ ଲକ୍ଷ ଲକ୍ଷ କୋଟି ଟଙ୍କା 18 ଲକ୍ଷ କୋଟି ଟଙ୍କାର ମୁଁ ହିସାବ ଦେଲି ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବି ପ୍ରଶ୍ନ ବାଣରେ ଘାଇଲା କଲେ ଧର୍ମେନ୍ଦ୍ର ଗାଁର ଉନ୍ନତି ପାଇଁ ନା ବିଜେଡି କର୍ମୀଙ୍କ ପକେଟ ଗରମ କରିବାକୁ ଏ ଯୋଜନା ବୋଲି ପଚାରି ସିଧା ସିଧା ସଭା ମଞ୍ଚରୁ ବିଜେଡି ସରକାର ଓ ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗତ କିଛିଦିନ ତଳେ ଧର୍ମେନ୍ଦ୍ରଙ୍କ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା ଯାହା ବିଜେଡି ଗଡ଼ର ଚିନ୍ତାର କାରଣ ସାଜିଥିଲା ଏବେ ଧର୍ମେନ୍ଦ୍ରଙ୍କର ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଦଳୀୟ କାର୍ଯ୍ୟକ୍ରମରେ ବରାବର ଉପସ୍ଥିତ ରହିବା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଓଡ଼ିଶାର ବିକାଶ ପାଇଁ ମୋଦି ଦେଉଥିବା ଅନୁଦାନ ବିଷୟରେ ରାଜ୍ୟବାସୀଙ୍କୁ ଅବଗତ କରାଇବା ଓ ନବୀନ ସରକାରର ମିଛ ବିକାଶର ପେଡ଼ିର ଗୁମର ଫୁଟାଇବା କୋଉଠି ନା କୋଉଠି ସୂଚାଇ ଦେଉଛି ଧର୍ମେନ୍ଦ୍ରଙ୍କ ଓଡ଼ିଶା ପ୍ଲାନ୍ ରେଡ଼ି ଯାହାକୁ ପ୍ରତିରୋଧ କରିବା ଶଙ୍ଖ ଶିବିରର କ୍ଷମତାର ବାହାରେ ମୋଦିଙ୍କ ବିକାଶ ନୀତିକୁ ସାରଥି କରି ଧର୍ମେନ୍ଦ୍ର ଅର୍ଜୁନ ସାଜି ଶଙ୍ଖ ଶିବିରର ମିଛ ଓ ଭ୍ରଷ୍ଟ ଶାସନ ଉପରେ ଆଜିକାଲି ଭାରି ପଡ଼ୁଥିବାର ଦେଖାଯାଉଛି ରୋଜଗାର ପାଇଁ ମା ଭଉଣୀଙ୍କର ଇଜ୍ଜତ ପାଇଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଚାଷୀ ପାଇଁ ଲଢ଼େଇ ଗରିବ ପାଇଁ ଲଢ଼େଇ ଆଦିବାସୀ ପାଇଁ ଲଢ଼େଇ ଦଳିତ ଲୋକ ପାଇଁ ଆଜି ଲଢ଼େଇର ପ୍ରତୀକ ଭାରତୀୟ ଜନତା ପାର୍ଟି ଚିହ୍ନକୁ ଧରିକି ଗାଁ ଗଣ୍ଡାକୁ ଯାଇକି ନରେନ୍ଦ୍ର ମୋଦିଙ୍କ ସାରଥି ସାଜିଥିବା ଅଭୟ ବାରିକ ସାଙ୍ଗରେ ଠିଆ ହେବା ପାଇଁ ମୁଁ ଏଠିକି ଆସିଛି ବ୍ୟୁରୋ ରିପୋର୍ଟ ଅର୍ଗସ ଡିଜିଟାଲ जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।